ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଯେ କି ଆଜମି ପ୍ରେମଜୀ ସ୍କଲାରସିପ୍କୁ ନେଇକି ବହୁତ ଦୁଃଖିତ ଅଛନ୍ତି। ସେ ଆଜମି ପ୍ରେମଜୀ ସ୍କଲାରସିପ୍ ଯେ କି ନୂଆ ସ୍କଲାରସିପ୍ ଗୋଟେ ଆସିଥିଲା, ସମସ୍ତେ ସେଇ ସ୍କଲାରସିପ୍କୁ ନେଇକି ବହୁତ ଦୁଃଖିତ ଅଛନ୍ତି। ସମସ୍ତଙ୍କ ପାଇଁ ଯେ କି ମୁଁ ଆପଣମାନଙ୍କୁ ଜଣେଇଦେବି, ଏଇ ଯେଉଁ ସ୍କଲାରସିପ୍ଟି ଆପଣମାନଙ୍କୁ ମିଳିବ କି ନାହିଁ, କ'ଣ କ'ଣ ଘଟଣା ଘଟିଛି, ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି। ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଲା ଖୁସିର ଖବର ଯେ କି ଆପଣଙ୍କ ପାଖରେ ଆସି ପହଞ୍ଚୁଛି ଗୋଟେ ନୂଆ ମେସେଜ। ଆପଣମାନେ ଦେଖିପାରୁଥିବେ ଯେ କି ଆପଣଙ୍କର ଆଇଡ଼ିଟି ରିଜେକ୍ଟ ହୋଇଯାଇଛି, ଆପ୍ରୁଭ୍ ହେଇନାହିଁ। ଯେ କି ଏଇ ମେସେଜ ଦେଖିସାରି ସମସ୍ତଙ୍କ ମୁଣ୍ଡରେ ବୋମା ଫୁଟୁଛି ଯେ କି ଆମେ କ'ଣ କରିବୁ? ଆମର 30,000 ଆସିବାର ଥିଲା ଯେ କି ଏତେ ପର୍ଯ୍ୟନ୍ତ ଆସିଲାନି, ଯେ କି ଆମର ଆଇଡି ରିଜେକ୍ଟ ହୋଇଯାଇଛି। ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଫାଇଲଟି ରିଜେକ୍ଟ ହେବାର ମୁଖ୍ୟ କାରଣ ହେଲା କ'ଣ? ଆପଣମାନେ ଦେଖନ୍ତୁ, ନୂଆ ସ୍କଲାରସିପ୍ ଯେହେତୁ ବାହାରିଥିଲା, ସେ ନୂଆ ସ୍କଲାରସିପ୍ଟି କିଛି ବି କେହି ଜାଣିନାହାନ୍ତି ତାର କ'ଣ ରୁଲ୍ ରେଗୁଲେସନ୍, କେମିତି କ'ଣ ତାର ଫର୍ମଟି ଆପ୍ରୁଭ୍ ହେବ, କେମିତି କ'ଣ ଆପ୍ରୁଭ୍ ହେବନି। ଯେ କି ଆପଣମାନଙ୍କ ପାଇଁ ଏଇ ଯେଉଁ କଥାଟି ବହୁତ କିଛି ଜାଣିବାର ଥିଲା। ଏଟାକୁ ଆପଣମାନେ କଲେଜର ଡିପୋଜିଟ୍ କରିଥିଲେ, ବଟ୍ କଲେଜ ଏଟାକୁ କେମିତି କ'ଣ ଆପ୍ରୁଭାଲ୍ କରିଛି, କ'ଣ କରିଛି, କଲେଜ ହିଁ ଜାଣିଥିବ। ଯେ କି 30,000 ପାଇବା ନିଶାରେ ସମସ୍ତେ ଅନ୍ଧ ହୋଇଯାଇଥିଲେ। ଯେ କି କଲେଜରେ ଫର୍ମ ଆପ୍ଲାଏ କରିସାରିଲା ପରେ, କଲେଜରେ ଡିପୋଜିଟ୍ କରିଲା ପରେ ସେମାନେ କେମିତି କ'ଣ ତାକୁ ଆପ୍ରୁଭାଲ୍ କରିଛନ୍ତି କ'ଣ, ସିଏ ଯେ କି ସିଏ ଜାଣିଥିବେ। ସେଥିପାଇଁ ଆପଣମାନଙ୍କର କିଛି ବି ଭୁଲ ନାହିଁ କି ଆଉ କାହାର କିଛି ଭୁଲ ନାହିଁ। ଯେହେତୁ ପ୍ରଥମେ ଭାବରେ ସ୍କଲାରସିପ୍ଟି ଆସିଥିଲା, ସେଥିପାଇଁ ଆପଣମାନଙ୍କୁ ଟିକେ ଭୟ ଆସିବା ଦରକାର ଯେ କି କେଉଁମାନେ ଏଟାକୁ ଆପ୍ଲାଏ କରିପାରିବା ଦରକାର ଥିଲା। ଓନ୍ଲି ଫାର୍ଷ୍ଟ ଇୟର୍ ପିଲା, +3 ଫାର୍ଷ୍ଟ ଇୟର୍ ପିଲା ଏଟାକୁ ଆପ୍ଲାଏ କରିପାରିବା ଥିଲା। ବଟ୍ ଏଟାକୁ ବହୁତ ପିଲା ଆପ୍ଲାଏ କରିଥିଲେ, ଯେ କି +2 ଫାର୍ଷ୍ଟ ଇୟର୍ କିମ୍ବା +3 ଫାର୍ଷ୍ଟ ଇୟର୍, +3 ସେକେଣ୍ଡ ଇୟର୍, ସମସ୍ତେ ଏଟାକୁ ଆପ୍ଲାଏ କରିଛନ୍ତି। +2 ଥାର୍ଡ଼ ଇୟର୍ ପିଲା ବି ଏଟାକୁ ଆପ୍ଲାଏ କରିଛନ୍ତି। ବଟ୍ ତାର ରୁଲ୍ ଥିଲା କ'ଣ ନା +3 ଫାର୍ଷ୍ଟ ଇୟର୍ ପିଲା ହିଁ ଏଟାକୁ ଆପ୍ଲାଏ କରିପାରିବେ। ଯେ କି ଏହାର କିଛି ବି କଣ୍ଡିସନ୍ ନଥିଲା ଯେ କି କେତେ ପରସେଣ୍ଟ ରଖିଲେ ଆପ୍ଲାଏ କରିହେବ, କେତେ ପରସେଣ୍ଟ ରଖିଲେ ଆପ୍ଲାଏ କରିହେବ ନାହିଁ। ଯେ କି ସେଇମାନଙ୍କ ପାଇଁ ଯେ କି ଦେଖନ୍ତୁ, କେଉଁ କେଉଁ ଷ୍ଟେଟ୍ ପାଇଁ ତାର ଥିଲା ହେଉଛି, ଦେଖନ୍ତୁ ଭଲ ଭାବରେ, କେଉଁ କେଉଁ ଷ୍ଟେଟ୍ ଆପ୍ଲାଏ କରିପାରିବେ। ଅରୁଣାଚଳ ପ୍ରଦେଶ ଥିଲା, ଆସାମ ଥିଲା, ବିହାର ଥିଲା, ଛତିଶଗଡ଼ ଥିଲା, ଝାଡ଼ଖଣ୍ଡ ଥିଲା, କର୍ଣ୍ଣାଟକ ଥିଲା, ମଧ୍ୟପ୍ରଦେଶ ଥିଲା, ମଣିପୁର ଥିଲା, ମେଘାଳୟ ଥିଲା, ତା ସାଙ୍ଗରେ ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା ବି ଥିଲା। ଦେଖନ୍ତୁ ଭଲ ଭାବରେ, ଓଡ଼ିଶା ବି ଥିଲା। ବଟ୍ ପଇସା ଆସିଲାନି କ'ଣ ପାଇଁ? ପ୍ରାୟ ଛୁଆ ପାଖକୁ ମେସେଜ ଆସୁଛି, ତାଙ୍କର ଆପ୍ରୁଭ୍ ହେଇନାହିଁ, ଯେ କି ରିଜେକ୍ଟ ହୋଇଛି। କ'ଣ ପାଇଁ ରିଜେକ୍ଟ ହେଇଛି, କିଛି ରିଜିନ୍ ଲେଖିନାହିଁ। ଆପଣମାନେ ଯଦିକା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଚେକ୍ କରିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ଏଇ ସାଇଡ଼୍କି ଆସି ସାରିଲା ପରେ, ଆଜମୀର ପ୍ରେମଜୀ ଯେଉଁ ସାଇଡ଼୍କୁ ଆସି ସାରିଲା ପରେ, ଆପଣମାନେ ଦେଖନ୍ତୁ, ଏଇ ସାଇଡ଼୍କି ଆସି ସାରିଲା ପରେ ଆପଣମାନଙ୍କର ଫାଷ୍ଟ ଯେଉଁ ଲାଇନ୍ଟି ଦେଖାଯିବ, ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇରମ ଗୋଟେ ଡାସବୋର୍ଡ଼ ଖୋଲିଯିବ। ଏଟାକୁ ଖୋଲିଗଲା ପରେ ଆପଣମାନେ ଦେଖନ୍ତୁ, ଏଠି ଦିଆଯାଇଛି ଯେ କି ରେଜିଷ୍ଟ୍ରେସନ୍, ନ୍ୟୁ ରେଜିଷ୍ଟ୍ରେସନ୍ ଆଉ ଏଟା ଅଲରେଡ଼ି ରେଜିଷ୍ଟର୍ଡ ଆପ୍ଲାଏଡ଼। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଭଲ ଭାବରେ ଦେଖନ୍ତୁ, ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଭୁଲ ଆପଣମାନେ କରିଥିବେ କ'ଣ ନା ଆପଣମାନେ ଦେଖନ୍ତୁ, ଫର୍ମ ଆପ୍ଲାଏ କଲାବେଳେ ଆପଣମାନେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଦେଇଥିବେ, ସେ ରେଜିଷ୍ଟର ମୋବାଇଲ ନମ୍ବରକୁ ଆପଣମାନଙ୍କର ଗୋଟେ ଗୋଟେ OTP ଯାଇଥିବ। ତାପରେ କ'ଣ ନା ଆପଣମାନଙ୍କର ID password ସେଇ ମୋବାଇଲକୁ ଯାଇଥିବ। ଭଲ ଭାବରେ ମନ ପକାନ୍ତୁ ଯେ କି ସମସ୍ତେ ସେଇ ନମ୍ବରକୁ ଯେଉଁ ଯାଇଥିବ, ସେଇଠି ID ପାସୱାର୍ଡ଼ଟି ଥିବ। ID password ଆଣି ଏଠି ID ଦେବେ, ଏଠି ପାସୱାର୍ଡ଼ ଦେବେ। ଦେଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଭିତରକୁ ଯାଇ ଆପଣମାନଙ୍କର ପ୍ରୋଫାଇଲଟି ଚେକ୍ କରନ୍ତୁ, କ'ଣ ତାର ଘଟିଛି ଘଟଣା, କ'ଣ ପାଇଁ ଆପଣମାନଙ୍କର ରିଜେକ୍ଟ ହୋଇଛି। ଭଲ ଭାବରେ ଏଟାକୁ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ କାହାର କେଉଁ କାରଣ ଯୋଗୁଁ ଫର୍ମଟି ରିଜେକ୍ଟ ହୋଇଛି। ସମସ୍ତେ ଭଲ ଭାବରେ ଦେଖିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।